ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇଲି ମସରୁମ୍ର କିଛି ଏମିତି ମାନେ ଛତୁର, ମାନେ ସ୍ୱାମୀଙ୍କର ଆଦେଶ ଥିଲା ଛତୁରେ କିଛି ଏମିତି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା ପାଇଁ। ସେଥିଲାଗି ତ ଆଉ ତାଙ୍କ ଆଦେଶକୁ କ'ଣ କାଟି ହେବ? ନ କାଟିକି ମୁଁ ସିଧା ଗଲି ହେରି ଛତୁର ବନେଇବା ପାଇଁ। ସ୍ୱାମୀଙ୍କର ଆଦେଶକୁ ତ କେହି କାଟି ନାହାନ୍ତି, ଆଉ ମୁଁ ବା କ'ଣ କାଟିପାରିବି? ମୁଁ ତ ତୁଛାର ମଣିଷଟିଏ, ଆଉ ମୁଁ ତାଙ୍କର ଧର୍ମପତ୍ନୀଟିଏ। ସ୍ୱାମୀର ଆଦେଶକୁ ସମ୍ମାନ ଦେଇ ଆଉ ମୁଁ ଚାଲିଲି ଛତୁର ବନେଇବା ପାଇଁ ରେସିପି। ଟମାଟୋ, ପିଆଜ, ରସୁଣକୁ ଆଉ କାଜୁକୁ ପକାଇ ଭାଜିଦେଲି। ତାପରେ ତାକୁ କାଢ଼ିଦେଲି। ତାପରେ ତ ଗ୍ରୀନ୍ ମଟର ଆଉ ଆଳୁକୁ ଟିକେ ଭାଜିକି ଥୋଇଦେଲି। ଭାଜିକି ଥୋଇ ସାରିବା ପରେ କମ୍ ତେଲ ଆଜ୍ଞା ଟିକେ ପକାଇବେ, ନହେଲେ ନାହିଁ ପେଟର ଚର୍ବିଟା ବଢ଼ିଯିବାର ଅଛି, ସମ୍ଭାବନା ହିଁ ଥାଏ। ତାପରେ ତ ଛତୁକୁ ତାପରେ ଭାଜିକି ଥୋଇଦେଲି। ଛତୁକୁ ତ ଏମିତି ଭାଜିଲି, ଏମିତି ଭାଜିଲି, ଏମିତି ଭାଜିଲି, ସେ ତ ପାଣିର ତ ତା'ର ବାହାରିଲା, ଚଟପଟ ଚଟପଟ ହେଇକି ତ ପାଣି ବାହାରିଲା, ଯେମିତି ଲାଗିଲା କଡ଼େଇରେ ମୋର ପୋଖରୀ ହେଇଗଲା। ତାପରେ ମସଲାକୁ ଯାହା ରଖିଥିଲି ଗ୍ରାଇଣ୍ଡର କରିବା ପାଇଁ କରିଦେଲି। ତାପରେ ମୁଁ ଲୁଣ ହଳଦୀ ପକାଇ ଛତୁକୁ ତ ମୁଁ କଲର୍ କଲର୍ର ରଙ୍ଗହୀନ କଲର୍କୁ କରିଦେଲି। ତାପରେ ତ ଏପଟେ ପେଷ୍ଟ ବନେଇଦେଲି। ତାପରେ ଗୋଟା ଗୋଟା ପିଆଜ ଆଉ କ୍ୟାପ୍ସିକମ୍ ପକାଇ ତାପରେ ଟିକେ ଭାଜି ଭୁଜିକି ତାକୁ ତ ଏମିତି ପିଆଜକୁ ଭାଜିଲି, ଏମିତି କ୍ୟାପ୍ସିକମ୍କୁ ଭାଜିଲି, ସେ ତ କଲର୍ର ହୀନ ହେଲା କି କଲର୍ ହେଲା, ମୁଁ ତ କିଛି ଜାଣି ବି ପାଇଲିନି। ଆଜ୍ଞା ହଁ, ସତର୍କ ଭାବରେ ଡବାରୁ ତ ତେଲ ଯିବ ସରି ରୋଷେଇ କରି କରି, ରାନ୍ଧି ରାନ୍ଧି, କିନ୍ତୁ ପେଟର ଚର୍ବି ଯିବନି ସରି। ସେଥିପାଇଁ ସାବଧାନର ସହିତ ତେଲକୁ ଖାଆନ୍ତୁ ଆଉ ବିନା ଖାତିରରେ ଆଉ ରୋଷେଇ କରିଚାଲନ୍ତୁ। ତାପରେ ମସଲାକୁ ତେଲରେ ଢାଳି ଅଜାଡ଼ି ଉଜୁଡ଼ି କରି ତାପରେ ତ ଯେତେ ଦୁନିଆର ତ ଯେତେ ଯାହା ଥିଲା ଘାଣ୍ଟି ଘୁଣ୍ଟିକି ମସଲାକୁ ପକାଇଦେଲି। ଦୁନିଆରେ ଯେତେ ବି ମସଲା ଥିଲା ଛତୁ ପାଇଁ ସବୁ ପକାଇ ଦେଇଛି। ମସଲାକୁ ତ ଏମିତି କଷିଲି, ଏମିତି କଷିଲି, ଯେମିତି ତେଲ ତ ଖାଲି ଫୁଟିଲା। ଆଉ ଯେତେବେଳେ ନ କଷିବି, ଆଉ ସ୍ୱାମୀଙ୍କର ଆଦେଶରେ କେମିତି ମୁଁ ବନେଇବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ପୁଣି ଛତୁର ରେସିପି? ଆଉ ଆଜ୍ଞା ହଁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ହିଁ ଛତୁକୁ ଏମିତି ବନେଇଛି, ଏମିତି ବନେଇଛି, ଛତୁକୁ ଦେଖି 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 ସ୍ୱାମୀଙ୍କର ତ ଲାଳ ବୋହିଲା, ତାପରେ ମୋର ବି ଲାଳ ବୋହିଲା। ତାପରେ ହେଲେ କ'ଣ ହେବ, ଲାଳ ବୋହୁ ବୋହୁ ସେଥିପାଇଁ ଟିକେ ଘୋଡ଼େଇ ଦେଲି। ନ ଘୋଡ଼େଇଲେ ତ କାଳେ ପାଟିରୁ ଲାଳଟା ଖସିଯିବ। ଆଉ ତାପରେ ତ ସ୍ୱାମୀଙ୍କର ଆଦେଶରେ ପୁରା ଫାଇନାଲି ମୋର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭଳି ଛତୁ ରେସିପିଟା ମୋର ହେଇଗଲା। ସ୍ୱାମୀକି ଯାଇକି ପଚାରିଲି, ରୁଟି ସହିତ ଖାଇବ ନା ଭାତ ସହିତ? ସିଏ କହିଲେ, ମୁଁ ରୁଟି ସହିତ ଖାଇବି। ସେଥିପାଇଁ ତାଙ୍କ ପାଇଁକା ରୁଟି ଆଉ ଛତୁର ରେସିପି ନେଇ ତାପରେ ସାଲଡ଼କୁ ନେଇ ଥୋଇଦେଲି। ତାପରେ ସ୍ୱାମୀଙ୍କର କଥା ଟିକେ ଶୁଣି ସ୍ୱାମୀ କହିଲେ କି, ଆଃ, କି ଚୁମେଶ୍ୱରୀ ଭଳି ଖାଇବାଟା କରିଛି।